ଆଜ୍ଞା ନମସ୍କାର, ମୁଁ ଚନ୍ଦନ। ଆପଣ ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଆପଣ ଚ୍ୟାନେଲଟାକୁ ଟିକେ ପଞ୍ଚ ମାରନ୍ତୁ, ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବର ବଢୁନି ଆଜ୍ଞା। କେତେ କଷ୍ଟ କରିକି ଭିଡ଼ିଓ କରିବି, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି ଆଜ୍ଞା। ଆଜିର ମୁଖ୍ୟ ପ୍ରସଙ୍ଗ ପିଣ୍ଟୁ ନନ୍ଦ ଆଜ୍ଞା। ମୁଁ ତାଙ୍କୁ ସମ୍ମାନ କରୁଛି। ସିଏ ବି ଜଣେ ଗୋଟେ ଦେଶର ନାଗରିକ, ଆମ ଓଡ଼ିଶାର ଜଣେ କଳାକାର। ତାଙ୍କ ପାଇଁ ଯୋଉଭଳି ପ୍ରକାର ପ୍ରସାର ଚାଲିଛି, ଏଇ ଯୋଉ ଟାଇପରେ ମାନେ କିଏ ଭିକ ମାଗୁଛନ୍ତି, କିଏ କହୁଛି ମୁଁ, କୋଉ ପ୍ରଯୋଜକ କହୁଛି ମୁଁ 50,000 ଦଉଛି, ପୁଣି କୋଉ କିଏ ଆସି କହୁଛି ନା ସେ ଦେଇନି। ଏମିତି ପ୍ରକାର ବହୁତ ଲୋକ ଅନୁଭବ କହୁଛନ୍ତି ମୁଁ ସବୁ ଦେବି ପଇସା। ସେ ସବୁ ଅଲଗା ଅଲଗା ତାଙ୍କ ପର୍ସନାଲ ବ୍ୟକ୍ତିଗତ ପ୍ରସଙ୍ଗ, ମୁଁ ସେଥିରେ କିଛି କହିବାକୁ ଚାହୁଁନି ଆଜ୍ଞା। ଯୋଉ ଯୋଉ ମାନେ ତାଙ୍କ ପାଇଁ ମାଗୁଛ, ଟିକେ ଆସୁନା, ଏସସିବି ମେଡିକାଲ ଆଡେ ଟିକେ ବୁଲି ଆସୁନ, ଟିକେ ଲୋକଙ୍କୁ ଦେଖ। ଓଡ଼ିଶାରେ ମେଡିକାଲରେ ଲୋକ ଖାଇବାକୁ ପାଉନାହାନ୍ତି, ମେଡିସିନ ଦୂରର କଥା। ଆପଣମାନେ ସେଠିକି ଟିକେ ଆସନ୍ତୁ, ସେଠି ଟିକେ ଭିଡ଼ିଓ କରନ୍ତୁ, ସେଠି ଟିକେ ସାହାଯ୍ୟ କରନ୍ତୁ, ସେଠି ଟିକେ ସହଯୋଗର ହାତ ବଢ଼ାନ୍ତୁ। ପିଣ୍ଟୁ ନନ୍ଦ ଏମିତି କ'ଣ କି? ସିଏ ବି ଯୋଉଭଳି ଗୋଟେ ମଣିଷ, ଏଠି ମେଡିକାଲରେ ପଡ଼ିଥିବା ଲୋକଟି, ସିଏ ଗୋଟେ ମଣିଷ ନା ମଣିଷ ନୁହଁ? ସିଏ ଯୋଉ ଯେତିକ ଦିନ ଷ୍ଟାର ବନିକି ରହିଲେ, ଯେତିକ ଦିନ ତାଙ୍କ ଦେହ ଭଲ ଥିଲା, ତାଙ୍କ ପାଖକୁ ଫଟୋ ଉଠେଇ ଯିବା ପାଇଁ ତମେ ହଜାରେ ଧକ୍କା ଖାଇଥିବ, ତାଙ୍କ ବଡିଗାର୍ଡ ତମକୁ ଠେଲି ଦଉଥିବ। ଆଜି ତାଙ୍କ ଦେହ ଖରାପ ହେଇଗଲା, ତାଙ୍କ ପାଖରେ ପଇସା ସରିଗଲା। ସେ ପଇସା କମେଇ ନଥିଲେ ଏତେ ଦିନ ଯୋଉ ନାଚୁଥିଲେ। ଏସବୁ ଭଲ ନୁହେଁ ଆଜ୍ଞା। ଆପଣ ଯଦି ସାହାଯ୍ୟ କରିବାର ଅଛି ତ ସାଧାରଣ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଚାଲିଛି, ଯାହାର ଦେହ ଖରାପ ଏପଟରେ ପଇସା ମଗା ଆରମ୍ଭ ହେଇଗଲା। ପଇସା ଫଟକିନା ସରିଯାଉଛି ନା? ନନ୍ ସେନ୍ସ ଆଜ୍ଞା। ଧନ୍ୟବାଦ ଆଜ୍ଞା। ଆପଣ ସେୟାର କରିବେ ଆଉ ପଇସା ଦେବା ବନ୍ଦ କରିବେ। ଯଦି ଦଉଛନ୍ତି, ଗରିବ ଲୋକଙ୍କୁ ଦିଅନ୍ତୁ। ଜୟ ଶ୍ରୀରାମ।